ଗତକାଲି ବିଶ୍ୱସ୍ତ ସୂତ୍ରରୁ ହସ୍ତଗତ ହୋଇଥିବା ଏକ ସୂଚନାକୁ ଆଧାର କରି ଥାନାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଇନ୍ଫୋଭ୍ୟାଲି ଥାନାର ଏକ ସ୍ପେଶିଆଲ ଟିମ୍ ବଡ଼ ରଘୁନାଥପୁର ଛକ ନିକଟରେ ଅତର୍କିତ ଭାବେ ଚଢ଼ାଉ କରିବା ସହିତ ବେଆଇନ ବ୍ରାଉନ୍ ସୁଗାର ଚାଲାଣ ଓ ବିକ୍ରି ଅଭିଯୋଗରେ ନିମ୍ନୋକ୍ତ ଅଭିଯୁକ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଅଭିଯୁକ୍ତଙ୍କର ତଲାସି ବେଳେ ତାଙ୍କ ନିକଟରୁ ମୋଟ ହଉ, 17 ଆସନ୍ତୁ ଗ୍ରାମ ଶୀଘ୍ର 10 ନେଇ ମିଲିଗ୍ରାମ ପଳେଇ ଓଜନର ବ୍ରାଉନ୍ ସୁଗାର ସହିତ ଗୋଟିଏ ମୋବାଇଲ ଫୋନ, ଗୋଟିଏ ସ୍କୁଟି ଏବଂ 2200 ଟଙ୍କା ଜବତ କରାଯାଇଥିଲା। ପଚରାଉଚରା ସମୟରେ ଅଭିଯୁକ୍ତ ଜଣକ ଏହି ବ୍ରାଉନ୍ ସୁଗାରକୁ ଖୋର୍ଦ୍ଧା ସହରର ଆଖପାଖ ଅଞ୍ଚଳରୁ କିଣି ଆଣି ଭୁବନେଶ୍ୱରରେ ସାଧାରଣ ଲୋକଙ୍କୁ ଚଢ଼ା ଦରରେ ବିକ୍ରୟ କରୁଥିବା କଥା ସ୍ୱୀକାର କରିଥିଲେ। ଏହି ଘଟଣାକୁ ନେଇ ଇନ୍ଫୋଭ୍ୟାଲି ଥାନା ପୋଲିସ ଏକ ବେଆଇନ ବ୍ରାଉନ୍ ସୁଗାର ବିକ୍ରି ଜନିତ ମାମଲା ରୁଜୁ କରିବା ସହିତ ନିମ୍ନୋକ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହି ମାମଲାର ଅଧିକ ତଦନ୍ତ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ଏଯାବତ୍ ମୋଟ 74ଟି ବେଆଇନ ବ୍ରାଉନ୍ ସୁଗାର ବିକ୍ରି ମାମଲା ପଞ୍ଜୀକୃତ ହୋଇଥିବା ବେଳେ 141 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ଠାରୁ ମୋଟ 2 କେଜି 260 ଗ୍ରାମ 80 ମିଲିଗ୍ରାମ ଓଜନର ବ୍ରାଉନ୍ ସୁଗାର ଏବଂ 7,32,820 ଟଙ୍କା, 310 ଗ୍ରାମ ସୁନା, 450 ଗ୍ରାମ ରୂପା, 62ଟି ମୋବାଇଲ ଫୋନ ସହିତ 26ଟି ମୋଟରସାଇକେଲ ଜବତ କରାଯାଇ ସାର୍, ଗୋଟେ ବ୍ରାଉନ୍ ସୁଗାର ବେପାରୀକି ଧରିଛନ୍ତି, କ'ଣ କେମିତି ତାର ମଦ ଥିଲା ଆଉ କ'ଣ କେସ୍ ରହିଛି? ଆମର ବଡ଼ ରଘୁନାଥପୁର ଛକ, ଯେଉଁଠିକି ଏଜୁକେସନାଲ ହବ୍ସ ଗୀତା, ଲିସ୍ ଏବଂ ଡିଫରେଣ୍ଟ କଲେଜେସ୍ ଅଛି, ସେଠି ଆମର ସନ୍ଦୀପ ପରିଡ଼ା, ସନ୍ଦୀପ ପରିଡ଼ା ବୋଲିକିରି, ଯାହାର ନାଁରେ କି ଆଗରୁ ବି କ୍ରିମିନାଲ ହିଷ୍ଟ୍ରି ଅଛି, ଏକ୍ସଟୋର୍ସନ୍ କେସେସ୍ ବି ଅଛି ତା ନାଁରେ, ସେ ତାକୁ ଧରା ହେଇଛି। 18 ଗ୍ରାମ ବ୍ରାଉନ୍ ସୁଗର ସିଜ୍ ହେଇଛି, ଗୋଟେ ମୋବାଇଲ ଫୋନ୍ ସିଜ୍ ହେଇଛି। ଆଉ ତାର ଆଗରୁ ହିଷ୍ଟ୍ରି ଅଛି, ସେ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ସପ୍ଲାଏ କରୁଥିଲା ବୋଲିକିରି ଆମର ପାଖରେ ବି ଇନଫର୍ମେସନ୍ସ ଥିଲା। ତ ଆମେ ତାକୁ ଟ୍ରାକ୍ କରିକିରି ତାକୁ ଧରା ହେଇଛି, ଆପ୍ରିହେଣ୍ଡ ହେଇଛି, ସେ ଆଜି ଆରେଷ୍ଟ ହେଇଛି ଫରୱାର୍ଡ଼। ଏବଂ ସାର୍, ପୁରୁଣା କେସ୍ କ'ଣ ସାର୍ ତା ନାଁରେ ଅଛି? ତା ନାଁରେ ଏକ୍ସଟୋର୍ସନ୍ କେସ୍ ଅଛି ଆଗରୁ, ଜଟଣୀ ଥାନାରେ ପ୍ରିଭିୟସ୍ 2020 ମସିହାରେ ଗୋଟେ ଏକ୍ସଟୋର୍ସନ୍ କେସ୍ ଅଛି ଏବଂ ତାର କ୍ରିମିନାଲ ହିଷ୍ଟ୍ରି ଆଗରୁ ଅଛି। ଇଏ କ'ଣ କରେ ସାର୍? ସେ ନର୍ମାଲି ଭେଗାବଣ୍ଡ ତାର ଇଏରେ କଲେକ୍ସନ୍ସ କରିକିରି କରି ଡିଫରେଣ୍ଟ କ୍ରିମିନାଲ ଆକ୍ଟିଭିଟିଜରେ ସେ ଇନଭଲ୍ଭ। 110 ଦିଆହବ। ଏ ଘର ସାର୍ କୋଉଠି କ'ଣ? ତାର ଘର ହେଲା ଏଇଟା କାଇମାଟିଆ, କାଇମାଟିଆ, ଆମର ଇନ୍ଫୋଭ୍ୟାଲି ଥାନା କାଇମାଟିଆ। ସାର୍, ଏଇଭଳି ଯୋଉ ହାବିଚୁଆଲ ଅଫେଣ୍ଡରକୁ ତଡ଼ିପାର କରିବା ପାଇଁ, 110 ଦେବା ପାଇଁ, ଆ ବିରୁଦ୍ଧରେ ସାର୍ କ'ଣ କରାହବ? ୟାର ଏଗେନଷ୍ଟ, ୟାର ନାଁରେ ଏଇଟା ପ୍ରଥମେ ଏନ୍ଡିପିଏସ୍ ଆକ୍ଟର କେସ୍ ହେଇଛି। ତାର ଡିଫରେଣ୍ଟ ଆମର ତାର ଅଲଗା ସପ୍ଲାଏ ଲାଇନ୍ ଆଉ ଯାହା ଯାହାକୁ ଦଉଥିଲା, ଆମେ ତାକୁ ବି ଟ୍ରାକ୍ କରୁଛୁ। ୟାର ଏଗେନଷ୍ଟରେ ଆମେ 110 ତାର ଏଗେନଷ୍ଟରେ ସବମିଟ୍ କରାଯିବ। ସାର୍, ଏ ବ୍ରାଉନ୍ ସୁଗାର କୋଉଠୁ ଆଣୁଥିଲା? ତାର ସୋର୍ସଟାକୁ ଆମେ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରୁଛୁ, ଆମେ ତାର ସୋର୍ସ। ଭୁବନେଶ୍ୱରରୁ ଅନିତା ଦାସଙ୍କ ରିପୋର୍ଟ, ସମ୍ବାଦ କେଶରୀ।